କାଲିଠୁ ରାଜ୍ୟରେ ହ୍ରାସ ପାଇବ ଗ୍ରୀଷ୍ମ ପ୍ରବାହ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, କାଳବୈଶାଖୀ ଆଶଙ୍କା ଥିବାରୁ କମିବ ତାତି। ଦୁଇ ଦିନ ହେଲା ରାଜ୍ୟରେ ଜାରି ରହିଛି ହିଟ୍ୱେଭ। ବେଙ୍ଗଲରେ ହିଂସା, ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରକୁ ଆକ୍ରମଣ, ଶୁଭେନ୍ଦୁଙ୍କ କାର୍ ଉପରକୁ ପଥର ଫିଙ୍ଗିଲେ ଅଜଣା ଦୁର୍ବୃତ୍ତ, ଘଟଣା ପଛରେ ଟିଏମସି କର୍ମୀଙ୍କ ହାତ ଥିବା ଅଭିଯୋଗ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଚଞ୍ଚକତା, ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ଗୋଲ୍ଡ ମେଡାଲ ତାଲିକାରୁ ବାଦ, କମ୍ ନମ୍ବର ରଖିଥିବା ଛାତ୍ରୀଙ୍କୁ ସମ୍ମାନିତ କରିବେ ଉପରାଷ୍ଟ୍ରପତି। ଉତ୍କଳ ବିଶ୍ୱବିଦ୍ୟାଳୟର ଭିସିଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ରାଜଧାନୀରେ ପିଲା ଚୋରି ଅଭିଯୋଗ, ପ୍ରଶାନ୍ତି ବିହାର ଅଞ୍ଚଳରୁ ନାବାଳକକୁ ଉଠାଇ ନେଲେ ଦୁର୍ବୃତ୍ତ, ଉପସ୍ଥିତି ବୁଦ୍ଧି ଖଟାଇ ମୁକୁଳିଲେ ଶୁଭମ, ସିସିଟିଭିରେ କଏଦ ହେଲା ଅପହରଣ ବେଳର ଦୃଶ୍ୟ। ଗାଦୀ ପାଇଁ ବିଗ୍ ଫାଇଟ୍, ବେଙ୍ଗଲରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, 30 ଆସନ ପାଇଁ ଭୋଟ୍ ଗ୍ରହଣ, ନନ୍ଦୀଗ୍ରାମ ଉପରେ ସାରା ଦେଶର ନଜର, ସେପଟେ ଆସାମ ବି ଦେଉଛି ଭୋଟ୍। ବେଙ୍ଗଲରେ 200ରୁ ଅଧିକ ସିଟ୍ ଜିତିବ ବିଜେପି, ଦଳର ବିଜୟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦମ୍ଭୋକ୍ତି, ନନ୍ଦୀଗ୍ରାମ ସହ ଧୋକା କରିଛନ୍ତି ଦିଦି, ପରାଜୟକୁ ସାମ୍ନାରେ ଦେଖି ବିଚଳିତ ମମତା। ରାଜ୍ୟରେ ବେକାବୁ କରୋନା, 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 394 ପଜିଟିଭ, କ୍ୱାରେଣ୍ଟିନ୍ରୁ 231 ଲୋକାଲ କଣ୍ଟାକ୍ଟ 163, ସେପଟେ ଦେଶରେ ଗତ 24 ଘଣ୍ଟାରେ 72,182 ଆକ୍ରାନ୍ତ ଚିହ୍ନଟ। ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବୋଧନ, ଅପାର ସମ୍ଭାବନା ଥିବା ଓଡ଼ିଶାକୁ ପୁଣି ଶକ୍ତିଶାଳୀ କରିବାକୁ ସଂକଳ୍ପ, ହୁଗୁଳି ନଦୀ ପଠାଠାରୁ ଓଡ଼ିଆଙ୍କ ପ୍ରଶ୍ନର ଉତ୍ତର ରଖିଲେ, ମହାପୁରୁଷଙ୍କ ବଳିଦାନକୁ ମନେ ପକାଇଲେ। ଆଜି 85ତମ ଉତ୍କଳ ଦିବସ, ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନ, ଟ୍ୱିଟ୍ ଯୋଗେ ଓଡ଼ିଶାବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଶାହଙ୍କ ଶୁଭେଚ୍ଛା, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଜଣାଇଲେ ଶୁଭକାମନା।